ସେଦିନ ଥିଲା ଅଗଷ୍ଟ 45 6 ତାରିଖ ସକାଳ 8:15। ଜାପାନ ହିରୋସୀମା ଲୋକମାନେ ନିଜ ଦୈନନ୍ଦିନ କାମରେ ବ୍ୟସ୍ତ ଥିଲେ। କିଏ ସ୍କୁଲ ଯାଉଥିଲା, କିଏ କଲେଜ ଯାଉଥିଲା, କିଏ ରୋଷେଇରେ ବସୁଥିଲା, କିଏ ଖେଳୁଥିଲା, ଆଉ କିଏ ୱାର୍କଆଉଟ କରୁଥିଲା। କେବଳ କିଛି ସେକେଣ୍ଡ ପରେ ସବୁ କିଛି ବଦଳି ଗଲା। ଆକାଶରେ ଗୋଟିଏ ଭୟଙ୍କର ଆଲୋକ ଦେଖାଗଲା। ତାପରେ ଏକ ବିସ୍ଫୋରଣ, ଯାହା ମାନବ ଇତିହାସର ସବୁଠାରୁ ଭୟଙ୍କର ଦୁର୍ଘଟଣା ହୋଇଥିଲା। ଆଜିର ଏହି ଭିଡିଓରେ ଆମେ ଜାଣିବା ହିରୋସୀମା ଉପରେ ହୋଇଥିବା ପରମାଣୁ ଆକ୍ରମଣ ସତ୍ୟ, ଏହାର ପଛର କାରଣ ଏବଂ ଏହା ଦୁନିଆକୁ କିପରି ବଦଳାଇ ଦେଲା। ତୃତୀୟ ବିଶ୍ୱଯୁଦ୍ଧର ପୃଷ୍ଠଭୂମି। ସେତେବେଳେ ଦୁନିଆର ୱାର୍ଲଡ ୱାର ଚାଲିଥିଲା। ଜର୍ମାନୀ, ଇଟାଲୀ, ଜାପାନ ଏବଂ ଗୋଟିଏ ପକ୍ଷରେ ଥିଲେ, ଅନ୍ୟ ପକ୍ଷରେ ଆମେରିକା, ବ୍ରିଟେନ ଓ ସୋଭିଏତ ୟୁନିୟନ ଥିଲେ। 1945 ମସିହା ଜାପାନ ପରାଜିତ ହୋଇଥିଲା, କିନ୍ତୁ ଜାପାନ ଯୁଦ୍ଧ ଜାରି ରଖିଥିଲା। ଆମେରିକା ଚାହୁଁଥିଲା ଯେ ଯୁଦ୍ଧ ଶୀଘ୍ର ଶେଷ ହଉ, କିନ୍ତୁ ଜାପାନ ଆତ୍ମସମର୍ପଣ କରିବାକୁ ପ୍ରସ୍ତୁତ ନଥିଲା। ପରମାଣୁ ବୋମା କିପରି ତିଆରି ହେଲା? ଆମେରିକା ଗୁପ୍ତ ଭାବରେ ଗୋଟିଏ ବିଶାଳ ବୈଜ୍ଞାନିକ ପ୍ରକଳ୍ପ ଆରମ୍ଭ କରିଥିଲା, ଯାହାକୁ ମନହାଟନ ପ୍ରୋଜେକ୍ଟ କୁହାଯାଏ। ଏହି ପ୍ରକଳ୍ପକୁ ହଜାର ହଜାର ବୈଜ୍ଞାନିକମାନେ କାମ କରୁଥିଲେ। ସେମାନେ ଲକ୍ଷ୍ୟ ଥିଲା ଯେ ଏମିତି ଗୋଟିଏ ଅସ୍ତ୍ର ତିଆରି କରିବା ଯାହା ଶକ୍ତି ପୂର୍ବକୁ କେବେ ଯାଇ ନଥିଲା। ଶେଷରେ ସେମାନେ ସଫଳ ହେଲେ ଏବଂ ପ୍ରଥମ ପରମାଣୁ ବୋମା ତିଆରି କରିଥିଲେ। ହିରୋସୀମା ଉପରେ ଆକ୍ରମଣ। 1945 ମସିହା ଅଗଷ୍ଟ 6 ତାରିଖରେ ଆମେରିକାରେ ବୋମ୍ବନ ବିମାନ ଏଲୋନା गे ହିରୋସୀମା ଉପରେ ପହଞ୍ଚିଗଲା। ବିମାନରେ ଲିଟିଲ ବୟ ନାମକ ପରମାଣୁ ବୋମା ଥିଲା। ସକାଳ ପ୍ରାୟ 8:15ରେ ବୋମାଟି ଖସି ଯାଇଥିଲା। ପ୍ରାୟ 50 ସେକେଣ୍ଡ ପରେ ଏହା ବିସ୍ଫୋରଣ ହୋଇଥିଲା। କେବଳ ଗୋଟିଏ ମୁହୂର୍ତ୍ତରେ ହିରୋସୀମାର ବଡ଼ ଧ୍ୱଂସ ହୋଇଥିଲା। ତାପମାତ୍ରା ହଜାର ଡିଗ୍ରୀ ପର୍ଯ୍ୟନ୍ତ ବଢି ଯାଇଥିଲା। ଅନେକ ଲୋକ ସେହି ସମୟରେ ମୃତ୍ୟୁବରଣ କରିଥିଲେ। ବିସ୍ଫୋରଣ ପରେ କଣ ଘଟିଥିଲା? ଯେଉଁମାନେ ପହଞ୍ଚିଗଲେ ସେମାନେ ଭୟଙ୍କର ଅବସ୍ଥାରେ ଥିଲେ। ରାସ୍ତା ଧ୍ୱଂସ ରୂପରେ ପରିଣତ ହୋଇଯାଇଥିଲା। ଘର, ସ୍କୁଲ, ହସ୍ପିଟାଲ ପ୍ରାୟ ସବୁ କିଛି ନଷ୍ଟ ହୋଇଯାଇଥିଲା। ଆଉ ପ୍ରାୟ ବଞ୍ଚିବାକୁ କିଛି ନଥିଲା। ଅନେକ ଲୋକ ଗୁରୁତର ଆହତ ଥିଲେ ଆଉ ହଜାର ହଜାର ଲୋକ ମରିଯାଇଥିଲେ। କିନ୍ତୁ ବିପଦ ଏଠି ଶେଷ ହୋଇନଥିଲା। ପରମାଣୁ ବିକିରଣ ଧୀରେ ଧୀରେ ଲୋକମାନଙ୍କ ଶରୀରକୁ ପ୍ରବେଶ କରିବା ଆରମ୍ଭ କରିଦେଇଥିଲା। ବିସ୍ଫୋରଣ କାରଣରୁ ବଞ୍ଚିଥିବା ଲୋକମାନେ ଅନେକ ବିମାରରେ ପୀଡ଼ିତ ହେଲେ। କ୍ୟାନ୍ସର, ରକ୍ତ ରୋଗ ଓ ଅନ୍ୟାନ୍ୟ ଗୁରୁତର ସମସ୍ୟା ଦେଖାଯାଇଥିଲା। କେତେକ ଶିଶୁ ଜନ୍ମଗତ ସମସ୍ୟା ସହ ଜନ୍ମ ନେଲେ। ବିସ୍ଫୋରଣ ପ୍ରଭାବ ବର୍ଷ ଧରି ଚାଲି ରହିଥିଲା। ନାଗାସାକି ଉପରେ ତୃତୀୟ ଆକ୍ରମଣ। ହିରୋସୀମା ପରେ ମଧ୍ୟ ଜାପାନ ତୁରନ୍ତ ଆତ୍ମସମର୍ପଣ କରିନଥିଲା। ତେଣୁ 9 ଅଗଷ୍ଟ 1945 ଆଟମିକ ବୋମ୍ବିଂ ଅଫ୍ ହିରୋସୀମା ଏଣ୍ଡ ନାଗାସାକି ର ତୃତୀୟ ଅଂଶ ଭାବେ ନାଗାସାକି ଉପରେ ଆଉ ଗୋଟିଏ ପରମାଣୁ ବୋମା ଖସି ଯାଇଥିଲା। ଏହି ବୋମାର ନାମ ଥିଲା ଫ୍ୟାଟ ମ୍ୟାନ। ଏହା ମଧ୍ୟ ଭୟଙ୍କର ଧ୍ୱଂସ ସୃଷ୍ଟି କରିଥିଲା। ଜାପାନର ଆତ୍ମସମର୍ପଣ। ଦୁଇଟି ପରମାଣୁ ଆକ୍ରମଣ ପରେ ଜାପାନ ବୁଝିଥିଲା ଯେ ଯୁଦ୍ଧ ଜାରି ରଖିବା ସମ୍ଭବ ନୁହେଁ। 15 ଅଗଷ୍ଟ 1945ରେ ଜାପାନ ଆତ୍ମସମର୍ପଣ ଘୋଷଣା କରିଲା। ଏହା ସହିତ ତୃତୀୟ ବିଶ୍ୱଯୁଦ୍ଧର ଶେଷ ଘଟିଥିଲା। ଆଜି ମଧ୍ୟ ବିଶେଷଜ୍ଞମାନେ ଏହି ପ୍ରଶ୍ନ ଉପରେ ଆଲୋଚନା କରନ୍ତି, ପରମାଣୁ ବୋମା ପକାଇବା ସତରେ କଣ ଆବଶ୍ୟକ ଥିଲା କି ନା କି ଅନ୍ୟ କୌଣସି ଉପାୟରେ ଯୁଦ୍ଧ ଶେଷ କରିପାରୁଥାନ୍ତା? ଏହି ପ୍ରଶ୍ନର ଉତ୍ତର ନେଇ ଆଜି ମଧ୍ୟ ମତଭେଦ ରହିଛି। ବନ୍ଧୁମାନେ, ହିରୋସୀମା ଏବଂ ନାଗାସାକି ଆମକୁ ଗୋଟିଏ ଶିକ୍ଷା ଦେଇଥାଏ। ଯୁଦ୍ଧ କେବଳ ସୀମା ନୁହେଁ, ଲକ୍ଷ୍ୟ, ନିର୍ଦ୍ଦୋଷ ଲୋକଙ୍କ ଜୀବନ ମଧ୍ୟ ପ୍ରଭାବିତ କରେ। ପରମାଣୁ ଅସ୍ତ୍ରର ଶକ୍ତି କେତେ ଭୟଙ୍କର ହୋଇପାରେ, ଉଦାହରଣ ହେଉଛି ହିରୋସୀମା। ଯଦି ଏହି ଭିଡିଓ ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।